ସାରା ରାଜ୍ୟରେ ଆଜିଠି ହେଉଛି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଯଦି କହିବା ଢେଙ୍କାନାଳରେ ମଧ୍ୟ ସଚେତନତା ନିମନ୍ତେ ମଧ୍ୟ ସଡ଼କ ସୁରକ୍ଷା ନିମନ୍ତେ ମଧ୍ୟ ସଚେତନତା କରାଯାଉଛି। ତେବେ ଆଜି ଢେଙ୍କାନାଳ ଜିଲ୍ଲାପାଳ ଧର୍ମେଶ ଚନ୍ଦ୍ର ବେହେରା ମଧ୍ୟ ଆଜି ଏକ ରଥର ଆଜି ଶୁଭାରମ୍ଭ କରି ଯାହା ସଡ଼କ ସୁରକ୍ଷା ପାଇଁ ଯେଉଁ ସବୁ ନିୟମ ରହିଛି ସେଗୁଡ଼ା କହିଥିଲେ। ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଜିଲ୍ଲାପାଳ ମହୋଦୟ, ଯେଉଁମାନେ ଅମାନିଆ ଯେଉଁମାନେ ରହିଛନ୍ତି ଡ୍ରାଇଭର, ଯେଉଁମାନେ ରାସ୍ତାର ନିୟମ ନ ମାନି ଗାଡ଼ି ଚଳାଚଳ କରୁଛନ୍ତି, ସେମାନଙ୍କୁ ଏକ ଗୋଲାପ ଫୁଲ ସହିତ ଗୋଟେ ଲିଫ୍ଲେଟ୍ ମଧ୍ୟ ଦେଉଛନ୍ତି କି ଯେଉଁଥିରେ କି ନିୟମ ରହିଛି କି କିଭଳି ଭାବରେ ଆପଣ ଗାଡ଼ି ଚଲାଇବେ ଏବଂ କିଭଳି ଭାବରେ ସଡ଼କ ସୁରକ୍ଷାର ନିୟମ ଗୁଡ଼ିକ ମାନିବେ। ତେବେ ଦେଖିପାରୁଥିବେ ସିଧା ସଡ଼କ ଚିତ୍ର ଆଡ଼ିସନାଲ ଏସ୍ପି ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ଅଛନ୍ତି ଏବଂ ଆର୍ଟିଓର ଯିଏ ଏମ୍ଭି ଅଫିସର ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ରହି ସେଠାରେ ଲୋକମାନଙ୍କୁ ସଚେତନ କରାଯାଉଛି। ଢେଙ୍କାନାଳରେ ଜିଲ୍ଲାପାଳ ନିଜେ ଗୋଲାପ ଫୁଲ ଦେଇ ଲୋକମାନଙ୍କୁ ଯେଉଁମାନେ ଅମାନିଆ ଲୋକ ଅଛନ୍ତି ସେମାନଙ୍କୁ ସଚେତନତା କରାଉଛନ୍ତି ଏବଂ ଆମ ସହିତ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ କ'ଣ କହିବେ ଆଜି କିଭଳି ଭାବରେ ଲୋକଙ୍କୁ ସଚେତନତା କରାଯାଉଛି ଆଉ କ'ଣ ରହିଛି? ତ ଆଜି ଆମର ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି, ସେଥିପାଇଁ ଆମେ ଜିଲ୍ଲା ତରଫରୁ ବହୁତ ପଦକ୍ଷେପ ନେଇଛୁ। ପ୍ରଥମେ ଆମେ ଗୋଟେ ରଥ ବାହାର କରିଲୁ ଜିଲ୍ଲା ଅଫିସରୁ। ବର୍ତ୍ତମାନ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି, ଯେଉଁମାନେ ଆପଣଙ୍କର କରୋନା ପାଇଁ ମାସ୍କ ପିନ୍ଧିନାହାନ୍ତି, ସେମାନଙ୍କୁ ଆମେ ଗୋଲାପ ଫୁଲ ଦେଇକି ସଚେତନ କରାଉଛୁ। ତ ଗୋଲାପ ଫୁଲ କଲେକ୍ଟର ଦେଲେ ସେମାନେ ଭାବିବେ ଯେ ଯେଉଁ ଭୁଲଟା କରିଛି ଭବିଷ୍ୟତରେ ସେଭଳିଆ ଭୁଲ କରିବେନି। ଫାଇନ୍ କଲେ ହୁଏତ ସେମାନଙ୍କର ସେତେଟା ପରିବର୍ତ୍ତନ ନ ଆସିପାରେ। ତ ଭୁଲ ପାଇଁ ଗୋଲାପ ଫୁଲ ଦେଲେ ନିଶ୍ଚିତ ତାଙ୍କ ମନରେ ପରିବର୍ତ୍ତନ ଆସିବ ଏବଂ ସେମାନେ ହେଲମେଟ୍ ପିନ୍ଧି ନିଜେ ସୁରକ୍ଷିତ ରହିବେ। ଆମ ସହିତ ଆଡ଼ିସନାଲ ଏସ୍ପି ସାର୍ ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବେ। ସାର୍ ଆଜି କ'ଣ ରହିଛି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି, ଲୋକଙ୍କୁ ଗୋଲାପ ଫୁଲ ଦେଇ ଆପଣ ସଚେତନ କରୁଛନ୍ତି? ଏଇଟା ଗୋଟେ ଅଭିନବ ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ ହୋଇଛି, ପୋଲିସ ମଧ୍ୟ ସହାୟତା ଏବଂ ସହଯୋଗ କରୁଛି। ଯେତେବେଳେ ଆପଣମାନେ ଗୋଟେ ଆଇନରେ ବ୍ୟବସ୍ଥା ମଧ୍ୟରେ 1000 ଟଙ୍କା ଫାଇନ୍ ଦେଇକରି ମଧ୍ୟ ଲୋକ ହେଲମେଟ୍ ପିନ୍ଧିବା ପାଇଁ ସଚେତନ ହେଉନାହାନ୍ତି, ତ ଏବେ ଗୋଲାପ ଫୁଲ ଦେଇକରି ଆମର ସଡ଼କ ସୁରକ୍ଷା ସପ୍ତାହର ଆଜି ପ୍ରଥମ ଦିନରେ ସବୁ ଲୋକଙ୍କୁ ସଚେତନ କରାଯାଉଛି ଏବଂ ତାଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ ସେମାନେ ହେଲମେଟ୍ ପିନ୍ଧନ୍ତୁ ତାଙ୍କ ନିଜ ଜୀବନ ବଞ୍ଚିବା ପାଇଁ, କାରଣ ଜୀବନ ମୂଲ୍ୟବାନ। ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ମଧ୍ୟ ଆର୍ଟିଓ ସାର୍ ମଧ୍ୟ ଅଛନ୍ତି। ସାର୍ ଆପଣଙ୍କ ସହିତ ଆଜି କ'ଣ ଲକ୍ଷ୍ୟ ରହିଛି ଏଇ ଦିନର, ଲୋକଙ୍କୁ ଆପଣ ଗୋଲାପ ଫୁଲ ଦେଇ ସଚେତନ କରୁଛି, କ'ଣ କହିବେ? ଏ ହେଲମେଟ୍ କେମିତି ପିନ୍ଧିବେ, ସିଟ୍ ବେଲ୍ଟ ପିନ୍ଧିବେ, ତା ଉପରେ ଗୁରୁତ୍ୱ ଦେଇ ଆମେ ଜିଲ୍ଲାପାଳ ଏସ୍ପି ଆଡ଼ିସନାଲ ଏସ୍ପି ସମସ୍ତେ ଅଧିକାରୀ ଚାହୁଁଛନ୍ତି ଯେ ଜିଲ୍ଲାରେ କେମିତି ସଡ଼କ ସୁରକ୍ଷା ହେଉ ଏବଂ ଧନଜୀବନ ରକ୍ଷା ହେଉ, ସେଇ ହିସାବରେ ଆଜି ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଆମେ ସମସ୍ତଙ୍କୁ ଯେଉଁମାନେ ପିନ୍ଧିନାହାନ୍ତି ତାଙ୍କୁ ଗୋଟେ ହେଲମେଟ୍ ଦେଉଛୁ, ଯେଉଁଟାକି ତାଙ୍କର ମନେ ରହିବ ଯେ ଆମେ ହେଲମେଟ୍ ପିନ୍ଧିନଥିଲୁ, ଗୋଟେ ଗୋଲାପ ଫୁଲ ପାଇଥିଲୁ ଏବଂ ସେ 1000 ଫାଇନ୍ ଆଜି ମଧ୍ୟ କରାଯାଉ ନାହିଁ, ସେଇ ସଚେତନ ସେଇ ଟଙ୍କାରେ ଗୋଟେ ହେଲମେଟ୍ ଆଜି କିଣିବା ପାଇଁ ସେମାନଙ୍କୁ ଅନୁରୋଧ ରଖୁଛୁ। ଦେଖିପାରୁଛେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ, ଆଡ଼ିସନାଲ ଏସ୍ପି ଆର୍ଟିଓ ଅଫିସରମାନଙ୍କ ସହିତ ଅଧିକ, ଆଜିଠାରୁ ଯେହେତୁ ରାଜ୍ୟରେ ସଡ଼କ ସପ୍ତାହ ପାଳନ କରାଯାଉଛି, ତ ସେମାନଙ୍କୁ ଆଜି ନିଜେ ଜିଲ୍ଲାପାଳ ଏବଂ ଆଡ଼ିସନାଲ ଏସ୍ପି ମଧ୍ୟ ଗୋଲାପ ଫୁଲ ଦେଇ ସଚେତନତା କରିଥିଲେ ଏବଂ ସେମାନେ ବାର୍ତ୍ତା ରଖିଥିଲେ କି ଯେଉଁ ପଇସା ଆଜି ସେମାନେ ଫାଇନ୍ ଆକାରରେ ଦେଇଥାନ୍ତେ ସେମାନଙ୍କୁ ଆଜି ହେଲମେଟ୍ କିଣିବାକୁ ମଧ୍ୟ କୁହାଯାଉଛି। ଢେଙ୍କାନାଳରୁ ବିପ୍ଲବ ରାଉତ, ଅର୍ଗସ ନ୍ୟୁଜ୍।